ପିଲେ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟ ଯେଉଁଟା ହେଉଛି ଇତିହାସ ବିଷୟରେ ଧାରଣା ଏହାର ଆଜି ଦ୍ୱିତୀୟ ପାର୍ଟ ଆଲୋଚନା କରିବା। ଏହି ବର୍ଷ ନୂଆ ବ୍ୟାଚ୍ ପିଲାଙ୍କ ପାଇଁ ଆମେ ନୂଆ ଫାଷ୍ଟରୁ ପୁଣି ସିରିଜ୍ କଣ୍ଟିନ୍ୟୁ କରୁଛୁ, ଯେଉଁଠି ଆମେ ପ୍ରଥମ ଅଧ୍ୟାୟର ଗୋଟେ ପାର୍ଟ ଆଲୋଚନା କରିସାରିଛେ, ଯେଉଁଠି ଆମେ ଆଲୋଚନା କରିଛେ ଇତିହାସ କହିଲେ କ'ଣ ବୁଝ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟିଏ, ନିଶ୍ଚିନ୍ତ ରୂପେ ପାର୍ଟ ୱାନ୍ ନିଶ୍ଚିନ୍ତ ରୂପେ ଦେଖିବ। ଆଜି ଆମେ ଆଲୋଚନା କରିବା ଏଇ ଦ୍ୱିତୀୟ ପାର୍ଟରେ ଇତିହାସ ପଠନର ଉପାଦେୟତା କ'ଣ, ଇତିହାସ ପଢ଼ିବାର ଫାଇଦା କ'ଣ, କାହିଁକି ଆମେ ଇତିହାସ ପଢ଼ିବାର ଆବଶ୍ୟକତା ରହିଛି, ଏହା ବିଷୟରେ ଆମେ ଦ୍ୱିତୀୟ ପାର୍ଟରେ ଆଲୋଚନା କରିବା। ପୂର୍ବ ପାର୍ଟ ଦେଖିବା ପାଇଁ ୱେଟ୍ କର, ଉପରେ ଆଇ ବଟନ୍ ଯେତେ ଆସିବ ତାକୁ କ୍ଲିକ୍ କରିବ, ତୁମେ ପୂର୍ବ ପାର୍ଟର ଲିଙ୍କ ପାଇଯିବ। ସେଠି ଡେସ୍କ୍ରିପ୍ସନ୍ ବକ୍ସକୁ ଯଦି ଯିବ ସେଠି ମଧ୍ୟ ଲିଙ୍କ ଦିଆହେଇଥିବ ପୂର୍ବ ପାଠ ସବୁର, ଏବଂ ଟେଲିଗ୍ରାମ ଚ୍ୟାନେଲ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁଟା ରହିଛି ସେଠି ମଧ୍ୟ ତୁମେ ଆରାମସେ ଜଏନ୍ କରିପାରିବ। ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ, ଯେଉଁଠି ଅପଡ଼େଟ୍ ଦିଆହେବ, ପୂର୍ବ ବର୍ଷର ଇତିହାସ ଯେତେ ପାଠ ପଢ଼ା ହେଇଥିଲା ତାକୁ ମଧ୍ୟ ଛଡ଼ା ହେବ, ଏବଂ କୋଶ୍ଚିନ୍ ଆନ୍ସର ନୋଟ୍ସ PDF ଆଦିର ଫାଇଦା ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଉଠାଇ ପାରିବ। ଚାଲ ଆଜି ଆମେ ଦ୍ୱିତୀୟ ପାର୍ଟ ଆରମ୍ଭ କରିବା, ଲେଟ୍ ଷ୍ଟାର୍ଟ। ଓକେ, ତେଣୁ ଇତିହାସ ପଠନର ଆବଶ୍ୟକତା କ'ଣ ରହିଛି ପିଲେ? ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣାଗୁଡ଼ିକୁ ଜାଣିପାରୁ। ଆମେ ଆଜି ଯେଉଁ ଯୁଗରେ ଅଛି, ଆଜିଠୁ ହଜାର ହଜାର ବର୍ଷ ପୂର୍ବେ କ'ଣ ସବୁ ଘଟିଯାଇଥିଲା, ସେ ସମୟରେ କେଉଁ ରାଜା ଲୋକମାନଙ୍କୁ ଶାସନ କରୁଥିଲେ, ଏବଂ ଲୋକମାନେ ସେ ଯୁଗରେ କେମିତି ଜୀବନ କଟାଉଥିଲେ, ତାଙ୍କ ଜୀବନ ସୁଖମୟ ଥିଲା ନା ଦୁଃଖରେ ପୂର୍ଣ୍ଣ ଥିଲା, ତାଙ୍କର କୃଷି କାର୍ଯ୍ୟ, ତାଙ୍କର ସାମାଜିକ ଚାଲିଚଳନ, ସେମାନଙ୍କର ରହଣ ସହଣ, ସେମାନଙ୍କର ପୋଷାକ, ସେମାନଙ୍କର ଖାଦ୍ୟପେୟ କେମିତି ଥିଲା। ଆଜିରୁ ଶହ ଶହ ବର୍ଷ ପୂର୍ବେ ଲୋକମାନେ କେମିତି ରହୁଥିଲେ, ଆଜି ଆମେ କେମିତି ରହିଛୁ, ଆମ ଜୀବନ ଏବଂ ତାଙ୍କ ଜୀବନ ମଧ୍ୟରେ କ'ଣ ପାର୍ଥକ୍ୟ ବା କ'ଣ ଫରକ ରହିଛି, ତେଣୁ ମୋଟାମୋଟି ରୂପେ ସମୟାନୁକ୍ରମେ ଅତୀତରେ ଯାହା ଯାହା ସବୁ ଘଟିଯାଉଛି ସେ ଘଟଣାକୁ ଆମେ ଭଲ ଭାବରେ ଜାଣିପାରୁ। ସମୟାନୁକ୍ରମେ, ସମୟ ଅନୁସାରେ ସମୟ ବିତିଯାଉଛି, ଜୀବନଶୈଳୀ ଲୋକଙ୍କର ବଦଳୁଛି। ପ୍ରାଚୀନ ଯୁଗରେ ଲୋକମାନେ କେଉଁଭଳି ରହୁଥିଲେ, ତାପରେ ଆସ୍ତେ ଆସ୍ତେ ମଧ୍ୟ ଯୁଗରେ ଲୋକମାନେ କେମିତି ରହିବା ଆରମ୍ଭ କଲେ, କେମିତି ଶାସନ କାର୍ଯ୍ୟ ଚାଲିଲା, ଏବେ ଆଧୁନିକ ଯୁଗରେ ଆମେ କେମିତି ରହୁଛୁ, ସମୟାନୁକ୍ରମେ ଆଗକୁ ଯେତେ ବିଷୟ ଆମେ ଆଲୋଚନା କରିବା ସେଠି ଆମେ ଜାଣିବା। ପ୍ରସ୍ତର ଯୁଗରେ ଲୋକମାନେ କେମିତି ରହୁଥିଲେ, ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ କେମିତି ରହୁଥିଲେ, ନୂତନ ପ୍ରସ୍ତର ଯୁଗରେ ଲୋକମାନଙ୍କ କେମିତି ରହୁଥିଲେ, କେମିତି କୃଷି କାର୍ଯ୍ୟ ଶିଖିଲେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସିଧା କଥା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଯେଉଁ ଯେଉଁ ଘଟଣା ସବୁ ଘଟିଯାଇଛି ସମୟାନୁ ଅନୁସାରେ ଆମେ ତାକୁ ଜାଣିପାରିବା। ତା ଛଡ଼ା ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଆମେ ଯଦି ଅତୀତ କଥା ଜାଣିବା, ପୁରୁଣା ଯୁଗର କଥା ଜାଣିବା, ଲୋକମାନେ କ'ଣ କ'ଣ କରୁଥିଲେ, କେଉଁଠି ଲୋକମାନଙ୍କର କେଉଁ କାମ ଯୋଗୁଁ ତାଙ୍କର ଅସୁବିଧା ହେଇଥିଲା, କ'ଣ ଅସୁବିଧା ହେଇଥିଲା ପିଲେ, ଆମର ରାଜ୍ୟ ଶାସନ, ଦେଶୀୟ ରାଜାମାନେ ଶାସନ କରୁଥିଲେ, ଆମ ଦେଶର ଲୋକମାନଙ୍କ ଭିତରେ ଆମର ରାଜା ଥିଲେ, ସେମାନେ ଶାସନ କରୁଥିଲେ, କିନ୍ତୁ ଯଦି ସେମାନଙ୍କ ମଧ୍ୟରେ କଳହ ବଢ଼ିଲା, ସେମାନଙ୍କ ମଧ୍ୟରେ କଳି ହେଲା, ସେମାନଙ୍କ ଭିତରେ ରାଜା ହେବା ପାଇଁ ସେମାନଙ୍କ ଭିତରେ କଡ଼ି ଲଗାଇଲେ, ସେ ସମୟରେ ବିଦେଶୀମାନେ ଆମ ଦେଶକୁ ଆକ୍ରମଣ କଲେ, ଆମ ଦେଶକୁ ଅଧିକାର କଲେ, ଆମ ଦେଶକୁ ଶାସନ କଲେ, ଶେଷରେ ଇଂରେଜମାନେ ଆସି ଆମ ଦେଶରେ ଅଧିକାର କଲେ, ଆମକୁ ଅକଥନେ ଅତ୍ୟାଚାର କଲେ। ଏହିସବୁ ଜିନିଷ ଅତୀତରୁ ଆମେ ଜାଣୁଛୁ, ଇତିହାସରୁ ଜାଣୁଛୁ, ତେଣୁ ଏସବୁ ଜିନିଷ ଜାଣିଲା ଦ୍ୱାରା ଆମେ ବର୍ତ୍ତମାନରେ ଯଦି ଏମିତି ହେବା ତାହେଲେ ଆମ ଉପରେ ବିପଦ ମାଡ଼ି ଆସିବ, ଅନ୍ୟମାନେ ଆମ ଉପରେ ଆମ ଘରେ ଆମ ଲୋକମାନଙ୍କ ଭିତରେ, ଆମ ଭାଇ ଭାଇମାନଙ୍କ ଭିତରେ, ବିଭିନ୍ନ ଧର୍ମ ଜାତିର ଲୋକମାନେ ଆମେ ରହୁଛୁ, ଆମ ଭିତରେ କଡ଼ି ଲଗାଇକି ସେମାନେ ଫାଇଦା ଉଠାଇ ପାରିବେ। ତେଣୁ ଏସବୁ ଜାଣିକି ଏବେ ଆମର ଏବେ ବର୍ତ୍ତମାନକୁ ଆମେ ଭଲ କରିପାରିବା, ଭବିଷ୍ୟତରେ ଯେମିତି ନ ହେଇପାରିବ ଏ ଜିନିଷ ଏହାକୁ ମଧ୍ୟ ଧ୍ୟାନ ଦେବା, ଏମିତି ବହୁତ ଜିନିଷ ହେଇପାରିବ। ଅତୀତକୁ ଜାଣିବା ନିହାତି ଦରକାର, ଅତୀତକୁ ଜାଣିଲେ ବର୍ତ୍ତମାନ ଓ ଭବିଷ୍ୟତକୁ ଆମେ ଠିକ୍ ଭାବରେ ଗଠନ କରିପାରିବା। ଠିକ୍, ଦୁଇଟା ପଏଣ୍ଟ ଗଲା। ଥାର୍ଡ ପଏଣ୍ଟ କହୁଛି, ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା ସେଗୁଡ଼ିକ କେତେକ ବର୍ତ୍ତମାନ ଆମ ପାଇଁ ଅତ୍ୟନ୍ତ ଦରକାରୀ ମଧ୍ୟ ହେଇପାରେ। ଅତୀତରେ ସେହି ଉପାୟଗୁଡ଼ିକ ମଧ୍ୟରୁ ଦରକାରୀଗୁଡ଼ିକୁ ବାଛିବା, ଗ୍ରହଣ କରିବା ଇତିହାସ ଦ୍ୱାରା। ଠିକ୍ ଅଛି, ସେହି କଥା କହୁଛି, ଅତୀତରେ ଲୋକମାନେ ବହୁତ ସୁଖ ଶାନ୍ତିରେ ରହୁଥିଲେ, ବହୁତ ଭଲରେ ରହୁଥିଲେ, ଲୋକମାନଙ୍କ ମଧ୍ୟରେ ଭାଇଚାରା ବହୁତ ରହୁଥିଲା, ବିଭିନ୍ନ ଲୋକ, ବିଭିନ୍ନ ଭାଷାର ଲୋକମାନେ ମିଳିମିଶିକି ରହୁଥିଲେ, ପରସ୍ପରକୁ ସାହାଯ୍ୟ କରୁଥିଲେ,
ସାମାଜିକ ଗୋଟେ ସମାଜରେ ଭଲରେ ଖୁସିରେ ରହୁଥିଲେ ଏସବୁ ଜିନିଷକୁ ଇତିହାସରୁ ଆମକୁ ଜାଣିବାକୁ ମିଳିବ ଏବଂ ଏସବୁ ଜିନିଷକୁ ଆମେ ଆମ ଜୀବନରେ ଏବେ ବି ଗ୍ରହଣ କରିକି ସେଇଭଳିଆ ଆମେ ସୁଖ ଶାନ୍ତିରେ ରହିପାରିବା ଆମ ଭିତରେ ଭାଇଚାରା ଗଠନ କରିପାରିବା ଆମେ ମଧ୍ୟ ଭଲରେ ରହିପାରିବା ଠିକ୍ ଅଛି ନେକ୍ସଟ କହୁଛି ଅତୀତରେ ବିଭିନ୍ନ ପ୍ରଥା ରାଜ୍ୟ ଗଠନ ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିବା ଏହି କାର୍ଯ୍ୟ କରିବା ଇତିହାସ ପଠନରେ ସହାୟକ ହେବ ଠିକ୍ ଅଛି ସେ କହୁଛି ଅତୀତରେ ବିଭିନ୍ନ ପ୍ରଥା ରହିଥିଲା ବିଭିନ୍ନ ରାଜ୍ୟର ଶାସକମାନେ ବା ରାଜାମାନେ ଥିଲେ ତାଙ୍କର ରାଜ୍ୟ ଗଠନ ପ୍ରଣାଳୀ କେମିତି ଥିଲା ସେ କେଉଁଭଳି ଭାବରେ ଶାସନ କରୁଥିଲେ ଏସବୁ ବିଷୟରେ ଆମେ ଜାଣିବା ଯେମିତି ଚୋଡ଼ବଂଶ ସପ୍ତମରେ ତମ ପଡ଼ିବ ପାଣ୍ଡ୍ୟ ବଂଶ ସେମାନେ ଦେଶୀୟ ରାଜାମାନେ କେମିତି ଉତ୍ତମ ଉନ୍ନତମାନର ଶାସନ କାର୍ଯ୍ୟ କରୁଥିଲେ ସେମାନେ ନଦୀ ନାଳ ଖନନ କରୁଥିଲେ ଚାଷ କାର୍ଯ୍ୟ କରୁଥିଲେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଶାନ୍ତି ବଜାୟ ରଖୁଥିଲେ ଭାଇଚାରା ରଖୁଥିଲେ ଏସବୁ ଆମେ ଜାଣିବା ଦ୍ୱାରା ଆଜି ମଧ୍ୟ ଆମ ପାଇଁ ଏହା ସହାୟକ ହୋଇପାରିବ ହେଲା ଗଲା ନେକ୍ସଟ ପଏଣ୍ଟ ଆମେ କହିପାରିବା ଇତିହାସ ଜାଣିବା ଦ୍ୱାରା କ'ଣ ହେବ ନା ଅତୀତରେ ଇତିହାସ ପଢ଼ିବା ଦ୍ୱାରା ଆମେ ବହୁତ ସାରା କୁପ୍ରଥା ଏବଂ ଅନ୍ଧବିଶ୍ୱାସ ବିଷୟରେ ଜାଣିବା ଯେମିତି ସତୀଦାହ ପ୍ରଥା ଥିଲା ବାଲ୍ୟ ବିବାହ ଥିଲା ଛୋଟ ପିଲାଙ୍କୁ ବାହା କରିଦେଉଥିଲେ ସତୀଦାହ ପ୍ରଥା ରହୁଥିଲା ଏମିତି ବହୁତ କୁପ୍ରଥା ଅନ୍ଧବିଶ୍ୱାସ ଆମ ସମାଜରେ ପ୍ରଚଳିତ ହୋଇଥିଲା ଇତିହାସ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ଏ କାହିଁକି ସୃଷ୍ଟି ହେଲା କିପରି ସୃଷ୍ଟି ହେଲା ବର୍ତ୍ତମାନ ଯୁଗରେ ଏଗୁଡ଼ିକ କାହିଁକି ଗ୍ରହଣଯୋଗ୍ୟ ନୁହେଁ ତାହା ବୁଝିବାକୁ ପଡ଼ିବ ବୁଝିବା ଏହାକୁ ଆବଶ୍ୟକ ପରିବର୍ତ୍ତନ କରିବା ବର୍ତ୍ତମାନ ପରିସ୍ଥିତି ସହିତ ମେଳ କରିବା ପାଇଁ ଚେଷ୍ଟା କରିବା ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଦରକାର ତେଣୁ ଇତିହାସ ପଢ଼ିବା ଦ୍ୱାରା ପୁରୁଣା ଯୁଗରେ ଯେଉଁ ଅନ୍ଧବିଶ୍ୱାସ କୁପ୍ରଥା ଗୁଡ଼ିକ ଚାଲୁଥିଲା ଯାହା ଅତ୍ୟନ୍ତ ନିନ୍ଦନୀୟ ଜମା ବି ଭଲ ନୁହଁ ଏପରି ଯେଉଁ କୁପ୍ରଥା ଗୁଡ଼ିକ ଥିଲା ବା ଅନ୍ଧବିଶ୍ୱାସ ଥିଲା ଆଜିର ଯୁଗରେ ଆମେ ତାକୁ ଜାଣିବା ଯେ ହଁ ଏଟାକୁ ଆମେ କେବେ ବି ଗ୍ରହଣ କରିବାନି ଏ ଅନ୍ଧବିଶ୍ୱାସକୁ ଦୂର କରିବା କୁପ୍ରଥା ଗୁଡ଼ିକୁ ଦୂର କରିବା ଏସବୁ ଇତିହାସ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ତେଣୁ ମୋଟାମୋଟି ରୂପେ ଇତିହାସ ପଢ଼ିବାର ଫାଇଦା ବା ଉପାଦାୟତା କ'ଣ ନା ସମୟାନୁକ୍ରମେ ଅତୀତ ଘଟଣାକୁ ଜାଣିପାରିବା ଫାଷ୍ଟ ପଏଣ୍ଟ ଅତୀତକୁ ବୁଝିକି ବର୍ତ୍ତମାନକୁ ଆମ ଭବିଷ୍ୟତକୁ ଠିକ୍ କରିପାରିବା ମନୁଷ୍ୟ ଯେଉଁଭଳି ସୁଖ ଶାନ୍ତି ରହୁଥିଲା ତାକୁ ଜାଣି ଏବେ ଆମେ ସେହି ଉପାୟ ରହିବା ପାଇଁ ଚେଷ୍ଟା କରିପାରିବା ବିଭିନ୍ନ ସମୟରେ ବିଭିନ୍ନ ରାଜା ରାଜ୍ୟ ଗଠନ ତାଙ୍କ ଶାସନ ପ୍ରାଣୀ ଆଦି ଜାଣି ତାକୁ ଗ୍ରହଣ କିଛି ଯାହା ଦରକାରୀ ତାକୁ ଗ୍ରହଣ କରିପାରିବା ଅନେକ କୁପ୍ରଥ ଅନ୍ଧବିଶ୍ୱାସକୁ ଯାହା ସବୁ ଚାଲିଛି ତାକୁ ବୁଝିବା କେମିତି ହେଲା କାହିଁକି ହେଲା କିପରି ହେଲା କାହିଁକି ଏ ଗ୍ରହଣଯୋଗ୍ୟ ନୁହେଁ ସେହି ଅନୁସାରେ ଆମେ ଆବଶ୍ୟକ ପରିବର୍ତ୍ତନ କରି ଆମ ସମାଜକୁ ସୁଖମୟ କରିପାରିବା ତେଣୁ ଏହିସବୁ ପାଞ୍ଚଟା କାରଣ ଇତିହାସ ପଠନର ନିହାତି ଆମେ କହିପାରିବା ଇତିହାସ ପଠନ ଆମ ପାଇଁ ଦରକାର ଯେମିତି ଆମେ ଆଗରୁ କହିଥିଲେ ଇତିହାସ ଇଂରାଜୀରେ ହିଷ୍ଟ୍ରି କୁହାଯାଏ ହିଷ୍ଟ୍ରି ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି ଏହାର ଅର୍ଥ ଅତୀତ ବିଷୟରେ ଇତିହାସ କହିଲେ ହିଷ୍ଟୋ ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି ଯାହାର ମାନେ ଅତୀତର ବିଷୟକୁ ଜାଣିବା ଅତୀତକୁ ଜାଣିବା କାହିଁକି ଦରକାର ତାହା ଆମେ ପଢ଼ିଲେ ନେକ୍ସଟ ପାର୍ଟରେ ପାର୍ଟ ଥ୍ରୀରେ ଆମେ ଇତିହାସର ଆଧାର ଗୁଡ଼ିକୁ ଜାଣିବା ପାଇଁ ଚେଷ୍ଟା କରିବା ଧନ୍ୟବାଦ ପିଲେ ଥ୍ୟାଙ୍କ ୟୁ